बदलिला पागर मिजाज कटक सहर रे अदिनिया वर्षा सका सतटा पर आरंभ होई वर्षा दीर्घ एक घंटार ऊर्ध्व समय धरी जारी रही वर्षा जहाँफल जनजीवन अस्तव्यस्त रही ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ଷା ଜାରି ରହିଛି ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି କଟକରେ ଅଚାନକ ବଦଳିଛି ପାଗର ମୁଡ୍ କଟକ ସହରରେ ଇମ୍ରାନ୍ ରହିଛନ୍ତି ଆମ ପ୍ରତିନିଧି ଇମ୍ରାନ୍ ଗତକାଲି ଦିୱାଲୀ ଥିଲା ଆଲୋକରେ ପୁରା ଝଲସୁଥିଲା କଟକ ସହର କିନ୍ତୁ ଆଜି ଅଚାନକ ସକାଳୁ ପାଗର ମୁଡ୍ ଚେଞ୍ଜ ବର୍ଷା ଏକ ଘଣ୍ଟା ଧରି ପ୍ରାୟ ମାନେ ଅଚାନକ ବର୍ଷା ବି ହୋଇଛି ଏବଂ ବର୍ତ୍ତମାନ ହାଲ କେମିତି ରହିଛି କାରଣ କଟକରେ ଯଦି ଏହି ମୂଷଳଧାରାରେ ବର୍ଷା ଏମିତି ଏକ ଘଣ୍ଟା ଜାରି ରହିବ ତାହେଲେ ଭାବରେ ପରିସ୍ଥିତି କ'ଣ ହେବ ସେଟା ତ ସମସ୍ତେ ମଧ୍ୟ ଜାଣନ୍ତି ଦେଖନ୍ତୁ ନୀଳିମା ପାର୍ବଣ ଋତୁ ସମୟରେ ଯେତେବେଳେ ଅଦୁନିଆ ବା ଅଚାନକ ବର୍ଷା ହୋଇଯାଏ ଯେତେବେଳେ ହଠାତ୍ ଯେଉଁ ପାଣିପାଗର ମୁଡ୍ ଯେତେବେଳେ ପରିବର୍ତ୍ତନ ହୋଇଯାଏ ତାହେଲେ କେଉଁଟା କେଉଁଠି ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରକାର ଚିନ୍ତା ପଶିଥାଏ ଯେ କଟକ ସହରରେ ଅଦୁନିଆ ବର୍ଷା ହେଲା ମାତ୍ରେ ଏଠି ଆଠୁଏ ଆଠୁଏ ପାଣି ମଧ୍ୟ ଜମିଯିବ ଯେହେତୁ ପାଖାପାଖି ସକାଳ 7ରୁ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି ଘଣ୍ଟା ଘଣ୍ଟା ଧରି ମଧ୍ୟ ବର୍ଷା ଚାଲିଛି ଜାରି ରହିଛି ବର୍ତ୍ତମାନ ସୁଦ୍ଧା ଯେହେତୁ ବର୍ଷା ଏପର୍ଯ୍ୟନ୍ତ ଛାଡ଼ିବାର ନାଁ ମଧ୍ୟ ଧରୁନାହିଁ ଏବଂ ଯେହେତୁ ଆପଣ ଜାଣିଥିବେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଦୁଇ ଦିନ ତଳେ ଗୋଟିଏ ପୂର୍ବାନୁମାନ ମଧ୍ୟ କରିଯାଇଥିଲା ଯେ ଆସନ୍ତା 5 ଦିନରୁ 6 ଦିନ ମଧ୍ୟରେ ପାଗ ଶୁଖିଲା ମଧ୍ୟ ରହିବ କୌଣସି ବର୍ଷା କିମ୍ବା ଘଡ଼ଘଡ଼ି ବର୍ଷା ହେବାର କୌଣସି ସମ୍ଭାବନା ମଧ୍ୟ ନାହିଁ ବୋଲିକି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ମଧ୍ୟ କରାଯାଇଥିଲା କିନ୍ତୁ ହଠାତ୍ ଏଭଳି ଭାବରେ ବର୍ଷା ହେବା ଏ କୋଟା କୋଟି ଲୋକମାନଙ୍କ ଭିତରେ ଚିନ୍ତା ଗୋଟେ ସମସ୍ତଙ୍କୁ ଆଣିକି ପକାଇଛି ଲୋକଙ୍କ ଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଛି ମୁଁ ଦୃଶ୍ୟ ମଧ୍ୟ କିଛି ଆପଣଙ୍କୁ ଦେଖାଇବି ବର୍ତ୍ତମାନ ଯେହେତୁ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଯେ କିପରି ଭାବରେ ଏଠି ବର୍ଷା ଯେଉଁ ସକାଳୁ ଲାଗି ରହିଛି ଏପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିଛି ଛାଡ଼ିବାର ନାଁ ମଧ୍ୟ ବର୍ତ୍ତମାନ ଧରୁନାହିଁ ଏବଂ ଯେହେତୁ ଗତକାଲି ମଧ୍ୟ ଦୀପାବଳି ଥିଲା ଏବଂ ଆଜି ମଧ୍ୟ ଦୀପାବଳି ମଧ୍ୟ ରହିଛି ଯେହେତୁ ଲୋକମାନେ ସନ୍ଦେହରେ ଯେତେବେଳେ ଗତକାଲି କାଳୀ ପୂଜା ମଧ୍ୟ ହୋଇଥିଲା ଆଜି ଦୀପାବଳି ପାଇଁ ଲୋକମାନେ ମଧ୍ୟ ଗତକାଲି ପାଳନ କରିଥିଲେ ଆଜି ମଧ୍ୟ ପାଳନ କରିବେ ତ ସେହି ପରିପ୍ରେକ୍ଷୀ ଯଦି ଆପଣ ଦେଖିବେ ଏହିପରି ଭାବରେ ବର୍ଷା ଯେତେବେଳେ ହେଲା ତ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଚିନ୍ତା ପଶିଛି ମାନେ ଏପଟେ ଯେତେବେଳେ ଲୋକଙ୍କ ଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛି ସକାଳୁ ଲୋକମାନେ ଯେହେତୁ ଆଜି ଯେହେତୁ ଗତକାଲି ଛୁଟିବାର ଥିଲା ଆଜି ଯେହେତୁ ଛୁଟି ଦିନ ନାହିଁ ଲୋକମାନଙ୍କର ସ୍କୁଲ ଛାତ୍ରଛାତ୍ରୀମାନଙ୍କର କଲେଜ ଯେଉଁ ପିଲା ପାଠ ପଢ଼ୁଛନ୍ତି ପିଲା ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ସ୍କୁଲ କଲେଜ ଯିବାର ମଧ୍ୟ ସେମାନଙ୍କର ଥିବେ ସେମାନଙ୍କର ମଧ୍ୟ ଯିବା ଆସିବାର ମଧ୍ୟ ଅସୁବିଧାର ମଧ୍ୟ ସେମାନେ ସମ୍ମୁଖୀନ ହେଉଛନ୍ତି ତା ସହିତ ଯେଉଁ ଲୋକମାନେ ତାଙ୍କର କାର୍ଯ୍ୟାଳୟକୁ ମଧ୍ୟ ଯିବେ କାମ କରିବା ପାଇଁ ସେମାନେ ମଧ୍ୟ ଅସ୍ତବ୍ୟସ୍ତ ହେଲେଣି ସେମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ତ ଅଦୁନିଆ ବର୍ଷା ହେବା ମାତ୍ରେ ଏହା ବର୍ତ୍ତମାନ ସମସ୍ତଙ୍କୁ କୋଟି ନା କୋଟି ଚିନ୍ତାରେ ବର୍ତ୍ତମାନ ପକାଉଛି ଯେ ଏଇ ଅଦୁନିଆ ବର୍ଷା କାହିଁକି ହେଲା କିପରି ହେଲା କାହିଁକିନା ପାଗ ପରିବର୍ତ୍ତନ ବା ପାଣିପାଗ ପରିବର୍ତ୍ତନ ଯେଉଁପରି ଭାବରେ ବର୍ତ୍ତମାନ ହେଉଛି ତାହା ସମସ୍ତଙ୍କୁ ଚିନ୍ତାରେ ପକାଉଛି ଦେଖୁଥିବେ କିଛି ଦିନ ପୂର୍ବରୁ ଯେହେତୁ ବାତ୍ୟା ଦାନାର ପ୍ରଭାବରେ ମଧ୍ୟ କଟକ ସହର ଏବଂ ଆଖପାଖ ଅଞ୍ଚଳରେ ଯେତେବେଳେ ବର୍ଷା ମଧ୍ୟ ହୋଇଥିଲା ଏବଂ ବାତ୍ୟା ଦାନାର ପ୍ରଭାବ ପ୍ରକୋପ କମିବା ପରେ ଯେତେବେଳେ ବାତ୍ୟା ଦାନା ଏଠୁ ପ୍ରତ୍ୟାବର୍ତ୍ତନ କଲା କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ପାଗ ପୁରା ଶୁଖିଲା ରହିଥିଲା କିନ୍ତୁ ଆଜି ଯେତେବେଳେ ହଠାତ୍ ଏପରି ଭାବରେ ବର୍ଷା ଆରମ୍ଭ ହୋଇଗଲା ଏହା କୋଟା କୋଠି ସମସ୍ତଙ୍କ ମନ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି କାହିଁକି ହଠାତ୍ ପାଣିପାଗ ଏପରି ଭାବରେ ପରିବର୍ତ୍ତନ ହୋଇଗଲା ଯେହେତୁ ଶୀତ ମାସ ଥଣ୍ଡା ପଡ଼ିବା କଥା ଯେହେତୁ ନଭେମ୍ବର ମାସ ଆରମ୍ଭ ହୋଇଗଲାଣି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବରୁ ପୂର୍ବାନୁମାନ ମଧ୍ୟ କରାଯାଇଥିଲା ଯେହେତୁ ମୌସୁମୀ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିସାରିଛି ଏବଂ ଯେହେତୁ ବାତ୍ୟା ଦାନା ଥିଲା ବାତ୍ୟା ଦାନା ପ୍ରଭାବ ପରେ ପୁରା ପାଗ ଶୁଖିଲା ରହିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଶୀତ ଋତୁ ମଧ୍ୟ ଆସିଯିବ କିନ୍ତୁ ଯଦି ଆପଣ ଦେଖିବେ ରାଜ୍ୟର କିଛି ମାତ୍ର ଜିଲ୍ଲାମାନଙ୍କର କୁହୁଡ଼ି ମଧ୍ୟ ସକାଳୁ ସକାଳୁ ମଧ୍ୟ ପଡ଼ୁଛି ଥଣ୍ଡା ଅନୁଭବ ହେଉଛି କିନ୍ତୁ ଯେଉଁପରି ଭାବରେ ଶୀତ ଋତୁ ଆସିବା କଥା ଥଣ୍ଡା ହେବା କଥା ତାହା ମଧ୍ୟ ହେଉନାହିଁ ଅଚାନକ ଏପରି ଭାବରେ ହଠାତ୍ ଯେତେବେଳେ ପାଣିପାଗର ମୁଡ୍ ପରିବର୍ତ୍ତନ ହୋଇଯାଏ ମୁଡ୍ ଚେଞ୍ଜ ହୋଇଯାଏ ଏବଂ ଲୋକ ଏପରି ଭାବରେ ଅଦୁନିଆ ବର୍ଷା ହୋଇଯାଏ ତାହା କୋଟି କୋଟି ସମସ୍ତଙ୍କ ମନ ଭିତରେ ଗୋଟିଏ ଗୋଟିଏ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି ଯେପରି ଭାବରେ ହଠାତ୍ ବର୍ଷା ହେବା ମାତ୍ରେ ଲୋକମାନେ କ'ଣ କରିବେ କିପରି ଭାବରେ ତାଙ୍କର ଦୈନିକ କାର୍ଯ୍ୟ ମଧ୍ୟ କରିବେ ଯେହେତୁ ପୂର୍ବରୁ ମଧ୍ୟ କୌଣସି ପୂର୍ବାନୁମାନ ମଧ୍ୟ ନଥିଲା ତ ଏପରି ଭାବରେ ଯଦି ଆମେ କହିବା କଟକ ସହରର ତଳିଆ ତଳ ଅଞ୍ଚଳରେ ଯେହେତୁ ଲଗାଣ ପାଖାପାଖି 2 ଘଣ୍ଟା ଧରି ବର୍ଷା ମଧ୍ୟ ହେଉଛି ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁନି ତଥାପି କାଁ ଭାଁ କିଛି ତଳିଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି କାହିଁକିନା ଯେତେବେଳେ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ କଟକ ମହାନଗର ନିଗମ କଟକ ସହରର ଯେତିକି ତଳିଆ ଅଞ୍ଚଳ ରହିଛି ସେଠି ମଟର ପମ୍ପ ମଧ୍ୟ ବ୍ୟବସ୍ଥା ସେଠି କରିଥିଲା ଯେ ତଳିଆ ଅଞ୍ଚଳରୁ ଜଳ କିପରି ଭାବରେ ନିଷ୍କାସନ ମଧ୍ୟ କରିବ ଯଦି ଜଳବନ୍ଦୀ ସେଠି ସମସ୍ୟା ସୃଷ୍ଟି ହୁଏ କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବର୍ଷା ଲଗାଣ ବର୍ଷା 2 ଘଣ୍ଟା ଧରି ବର୍ତ୍ତମାନ ସୁଦ୍ଧା ଜାରି ରହିଛି କିନ୍ତୁ ତଳିଆ ତଳ ଅଞ୍ଚଳ ଯେତିକି ସବୁ ରହିଛି ସେଠି ଯେହେତୁ କିଛି ମାତ୍ରାରେ ବର୍ଷା ପାଣି ବା ଜମିବାର ବର୍ତ୍ତମାନ ଯାହା ସୂଚନା ମିଳୁ ମଧ୍ୟ ଆସିକି ମିଳୁଛି ଏବଂ ଜଳବନ୍ଦୀ ସମସ୍ୟା ମଧ୍ୟ ସେଠି ସୃଷ୍ଟି ହେଉଛି ତ ଏଠି କାହିଁକିନା ଯେତେବେଳେ କୌଣସି ପୂର୍ବାନୁମାନ ନଥିଲା ଛୁଟିବାର ଥିଲା ସେଥିପାଇଁ ସବୁ କର୍ମଚାରୀ ଏବଂ ଅଧିକାରୀ ସେମାନେ ମଧ୍ୟ ଛୁଟିରେ ଥିଲେ ସେମାନେ ମଧ୍ୟ ଏଥିପାଇଁ କିଛି ପ୍ରସ୍ତୁତି ମଧ୍ୟ କରୁନଥିଲେ କିନ୍ତୁ ହଠାତ୍ ଯେତେବେଳେ ଏପରି ଭାବରେ
वर्षा पड़ा यह कौटना कौटी सीएमसी जो मैंने कर्मचारी अच्छा जो मैंने सफे कर्मचारी अच्छा जो मैंने मोटर पंप चालक अच्छा भितर बर्तमान चिंता पशुच्छी जदिव कौन अंचल मान जलबंदी समस्या सृष्टि हुए किपर्यंत हुए कमी परिस्थिति को मुकाबला करेंगे से बर्तमान चिंतार कर्मचारी मैंने किपटे हठात कटक सर देखा मिली पगर पापर मुड चेंज हो पार्वण समय भाव में पगर जो जदि आपणक आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।